ନମସ୍କାର ବନ୍ଧୁମାନେ, ସ୍କେରି ଟେଲ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ଚାଲନ୍ତୁ ବଢ଼ିବା ସ୍କେରି ଟେଲ୍ସ ଓଡ଼ିଆ ସ୍ପେଶାଲ ବ୍ରହ୍ମ ରାକ୍ଷସ ସିରିଜ୍ର ତୃତୀୟ ଭାଗ, ଚାରିଆଡ଼େ ମଶାଣି। ପୂର୍ବ ଭାଗରେ ଆମେ ଦେଖିଲେ ଗାଁର ନାୟବ ସରପଞ୍ଚ ଗାଁ ଲୋକଙ୍କୁ ଠକି ବ୍ରହ୍ମ ରାକ୍ଷସକୁ ଉଜାଗର କରିଦେଲା ଓ ଶେଷ ବଳିରେ ନିଜ ପୁଅର ଆହୁତି ଦେଇଦେଲା। ଏବେ ବ୍ରହ୍ମ ରାକ୍ଷସ ଜନ୍ମ ନେଲା। ଏବେ ଆଗକୁ ଶୁଣ, ତୁମେ ଏବେ ଯାଅ, ମୁଁ ଆମ ଗାଁକୁ ଚାଲିଯିବି ଏଇଠୁ। ନାଇଁ, କାଳେ ରାସ୍ତାରେ କିଛି ଅସୁବିଧା ହେବ, ମୁଁ ତୁମ ଘରେ ଛାଡ଼ି ଦେଇକି ଆଉଛି। ଆରେ ନା ନା, ଏତେ କଷ୍ଟ କାହିଁ କରିବ ମୋ ପାଇଁ, ମୁଁ ଆସିଯାଉଛି। ବାହାଘରକୁ ଆଉ କିଛି ଦିନ ରହିଲା। ସତରେ ଏଇଭଳିଆ ପିଲାକୁ ମୋ ଜୀବନ ସାଥୀ ରୂପେ ପାଇ ମୁଁ ଧନ୍ୟ ହୋଇଗଲି। ହୁଁ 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 ହୁଁ। ଆରେ ଗାଁ ଚାରିପଟେ ଏ କି ଅନ୍ଧାର! ଗାଁରେ ବ୍ରହ୍ମ ରାକ୍ଷସ ପାଇଁ ସବୁ ଶୋଇଗଲେଣି ନା କ'ଣ ଏତିକି ବେଳୁ? ମୁଁ ସହଳ ଯାଏ। ଯଦି ଆମକୁ ବଞ୍ଚିବାର ଅଛି, ତେବେ ଆମକୁ ସେ ରାକ୍ଷସକୁ ମୂଳରୁ ମାରିବାକୁ ହେବ। ଏମିତି ଡର ଭୟରେ ଆମେ ଆଉ ଚଳିପାରିବାନି। ଶାନ୍ତ ରୁହ ସବୁ। ଗାଁ ଚାରିପଟେ କଳା ମେଘର ବାସ ହେଉଛି। ରାକ୍ଷସ ଜନ୍ମ ନେଇଗଲା। ଆମ ସମସ୍ତଙ୍କ ବଞ୍ଚିବା କଷ୍ଟ। ଗାଁର ସବୁ ମର୍ଦ୍ଦ, ଗାଁର ସବୁ ପୁରୁଷମାନେ ଚାଲ, ଏବେ ହିଁ ଠିକ୍ ସମୟ। ଆମକୁ ତା ବସାରେ ଏକାଠି ଆକ୍ରମଣ କରିବାକୁ ହେବ। ମଶାଲ, ଠେଙ୍ଗା, ଯିଏ ଯାହା ପାଉଛ ଧର, ଏମିତିକି ମାରଣା ଅସ୍ତ୍ର ମଧ୍ୟ ଧର। ବାପା, ମୁଁ ଯିବି। ନା ପୁଅ, ତତେ କିଛି ବି କରିକି ବଞ୍ଚିବାକୁ ହେବ। ଏବେ ସେ ବ୍ରହ୍ମ ରାକ୍ଷସକୁ ଆମକୁ ହିଁ ମାରିବାକୁ ହେବ। ତୁ ଗାଁ ମନ୍ଦିରକୁ ପଳା। ଏ ବ୍ରହ୍ମ ରାକ୍ଷସ, ବାହାର! କୋଉଠି ଲୁଚିକି ବସିଛୁ? ବାହାର! ତୋ ମୃତ୍ୟୁ ଆଜି ତୋ ଘର ବାହାରେ ଠିଆ ହୋଇଛି। ନାଇଁ, ସେମିତି କରିକି ତାକୁ ଉସ୍କାଅନି। ଶୁଣ ମହାତ୍ମା, ଯଦି ତୁମ ଆମ କଥା ଶୁଣିପାରୁଛ, ତେବେ ଗାଁ ଲୋକଙ୍କୁ କ୍ଷମା ଦିଅ। ଆମ ଗାଁ ପିଲା ଏବଂ ଗାଁ ପ୍ରାନ୍ତରୁ ଦୂରାଇ ରୁହନ୍ତୁ। ଆପଣଙ୍କ ଯୋଗୁଁ ପୁରା ଗାଁ ଭୟରେ ଅଛି। ଭୟ, ଭୟ। ହେ ମହାତ୍ମା, କ୍ଷମା କର, କ୍ଷମା କର ଆମ ଗାଁ ଲୋକଙ୍କୁ। ଆମେ ବହୁତ ଛୋଟ ଗାଁର ବାସିନ୍ଦା। ତ୍ୱಂ ବିସ୍ଫୋଟ। ହେ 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 ହେ, ଆକ୍ରମଣ! ଉଡ଼ାୟତେ। ଇଏ କ'ଣ ହେଉଛି? ଏହା କହିବା ଦ୍ୱାରା ସବୁ ସତ ହୋଇଯାଉଛି। ଏହାକୁ କେମିତି ରୋକିବା? ହୁଁ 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 ହୁଁ। ଅତ୍ର ଆଗଚ୍ଛମ୍। ଆରେ, ପ୍ରିୟାକୁ କାର୍ଡ ଡିଜାଇନ ଦେବାକୁ ତ ଭୁଲିଗଲି। ୟୁଅମ୍ ସର୍ବಂ ମ୍ରିୟନ୍ତେ। ବାବା, ଇଏ କୋଉ ଭାଷା? ତୋ ନାଁ କ'ଣ ଝିଅ? ପ୍ରିୟା। ତୁମେ କିଏ? ହଁ, ମୁଁ ବଳ। ମୁଁ ଅସୀମ ଶକ୍ତିର ଅତ୍ୟାଧିକାରୀ। ମୁଁ ବ୍ରହ୍ମ ରାକ୍ଷସ। ମତେ ଛାଡ଼, ମତେ ଛାଡ଼। ଏ ଦିନରେ କ୍ଷମା ଯଦି ମତେ କିଏ କରିଥାନ୍ତା, ତେବେ ଆଜି ମୁଁ ଏମିତି ଅବସ୍ଥାରେ ନଥାନ୍ତି। ଏବେ ତୁମେ ସବୁ ମରିଯିବ। ଏ ସାରା ବିଶ୍ୱରେ ମୁଁ ରାଜ କରିବି, କାରଣ ମୁଁ ସାଧାରଣ ବ୍ରହ୍ମ ରାକ୍ଷସ ନୁହେଁ, ମୁଁ ଭଗବାନ ହୋଇଯାଇଛି। କିଏ ତୁମକୁ କ୍ଷମା କଲାନି? ଆଉ ତମେ ଆମକୁ କାହିଁକି ମାରୁଛ? ଶୁଣିବୁ? ହଁ, ଶୁଣ। ବହୁତ ବର୍ଷ ତଳେ ମୁଁ ଜଣେ ମହାନ ଶକ୍ତିଶାଳୀ ବିଦ୍ୱାନ ଥିଲି। ଏହି ପ୍ରାନ୍ତର ରାଜା ସେତେବେଳେ ମୋ ପାଖକୁ ଏକ ଯଜ୍ଞ ପାଇଁ ଆସିଲା। ସେତେବେଳେ ମୁଁ ଧ୍ୟାନରେ ଥିଲି। ରାଜା ବହୁତ ଅପେକ୍ଷା କଲା। ଶେଷରେ ଅହଙ୍କାରରେ ରାଗି ସେଠାରୁ ଚାଲିଗଲା। ଧ୍ୟାନରୁ ବାହାରିଲା ପରେ ମୁଁ ରାଜା ପାଖକୁ ଗଲି ଓ ତାକୁ କ୍ଷମା ମାଗିଲି। ହେଲେ ସେ ଅହଙ୍କାରୀ ରାଜା ନିଜ ସୈନ୍ୟ ଲଗାଇ ମୋତେ ଭରା ସଭା ଆଗରେ ମାରିଦେଲା ଓ ମୋ ଶରୀରକୁ ଏଇ ଗୁମ୍ଫାରେ ଫିଙ୍ଗିଦେଲା। ମୁଁ ବହୁତ ସାଧନା କଲି, ବହୁତ ତପସ୍ୟା କଲି। ଶେଷରେ ମୁଁ ମୋ ଶରୀର ପାଇଲି, ହେଲେ ଏହି ବ୍ରହ୍ମ ରାକ୍ଷସ ରୂପରେ। ତାପରେ ମୁଁ ନିଷ୍ପତ୍ତି ନେଲି, ରାଜାର ପୁରା ବଂଶ ନିପାତ କରିବି, ତା ପ୍ରାନ୍ତର ସବୁ ଲୋକଙ୍କୁ ନିପାତ କରିବି। ଏଥିପାଇଁ ମୁଁ ବହୁତ ବଳି, ବହୁତ ତପସ୍ୟା କଲି, ଆଉ ଆଜି ମୁଁ ଅମର, ଆଜି ମୁଁ ଅଜୟ। ଏ ପ୍ରିୟା, ପଳାଅ ଏଠୁ। ୟୁମ୍ ସର୍ବମ୍। ବଞ୍ଚାଅ, ବଞ୍ଚାଅ ପ୍ରଭୁ, ରକ୍ଷା କର ପ୍ରଭୁ। ବନ୍ଧୁମାନେ, ଆଶା କରୁଛି ଆପଣଙ୍କୁ କାହାଣୀ ପସନ୍ଦ ଆସିଲା। ଯଦି ଆପଣଙ୍କୁ କାହାଣୀ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିଶ୍ଚିତ ରୂପେ କରନ୍ତୁ। କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କ ମତାମତ ଏବଂ ପରବର୍ତ୍ତୀ ଭାଗ ଓ ଏମିତି ଗପ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।